କରିକି କଥା ହେଇକି ଦେଖାଅ। ତୃତୀୟ କଥା, ତମେ ନିଜେ ଜାଣିଛ ସାମ୍ନା ବେଳାରେ ଭୁଲ ଅଛି, କିନ୍ତୁ ତମର ନିଜର ଭୁଲ ଅଛି କହିକି ସରି କହିକି ଦେଖାଅ। ଚତୁର୍ଥ କଥା ଆଉ ଲାଷ୍ଟ କଥା, ତମେ ଜାଣିଛ ମୋ ଶାଶୁ ଦୁନିଆରେ ବହୁତ ଖରାପ ଶାଶୁ, କିନ୍ତୁ ଦୁନିଆରେ ଡିଣ୍ଡୋରା ପିଟେଇକି କହିପାରିବ କି ମୋ ଶାଶୁ ଦୁନିଆରେ ଭଲ ଶାଶୁ? ଏମିତି କିଛି କାମ କରିକି ଦେଖାଅ, ତାପରେ କହିବ ତମେ ସ୍ତ୍ରୀ ଆମ ପୁରୁଷଙ୍କ ବରାବର ହେଇଗଲ।